Hello everyone, welcome to Sangeeta Education. ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁକି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ଯେଉଁଟାକି ସମସ୍ତଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରେ ଭୁଲନ୍ତୁନି। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନେ ସମସ୍ତେ ଜାଣିଥିବେ ଯେ ସ୍କୁଲ ପାଠ୍ୟପୁସ୍ତକରେ ବହୁତ ସାରା ତ୍ରୁଟି ଏବେ ସାମ୍ନାକୁ ଆସିଛି, ବହୁତ ସାରା ଭୁଲ ଅଛି ବନାନ। ତ ତାକୁ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି। ଚାଲନ୍ତୁ, କ'ଣ ରହିଛି ଦେଖିବା। ସ୍କୁଲ ପାଠ୍ୟପୁସ୍ତକରେ ମାଳ ମାଳ ତ୍ରୁଟି ଖବର ସାମ୍ନାକୁ ଆସିବା ପରେ ଗଣଶିକ୍ଷା ବିଭାଗ ଉପରେ ପ୍ରବଳ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବହିରେ ଥିବା ସାଂଘାତିକ ତ୍ରୁଟି ଗୁଡ଼ିକୁ ନିଜେ ଦେଖିବା ପରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନେଇ ବୈଠକରେ ସରି ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ। ପଚାରିଛନ୍ତି, କେଉଁ ପରିସ୍ଥିତିରେ ଏଭଳି ଭୁଲ ହେଲା? କିଏ ଦାୟିତ୍ୱରେ ଥିଲା? କେମିତି ଯାଞ୍ଚ କରାଯାଉଥିଲା? ବିନା ପ୍ରୁଫ୍ ରିଡ଼ିଂରେ ପିଲାଙ୍କ ବହି କେମିତି ପ୍ରକାଶ ପାଇଲା? ପିଲାଙ୍କ ଭବିଷ୍ୟତ ସହ ଖେଳିବାକୁ ଦିଆଯିବନି ବୋଲି ରୋକଠୋକ୍ ଶୁଣାଇଥିଲେ ମୁଖ୍ୟମନ୍ତ୍ରୀ। ଏଭଳି ତ୍ରୁଟିକୁ ଅକ୍ଷଣ ଅକ୍ଷମଣ ଅକ୍ଷମଣୀୟ ଦର୍ଶାଇବା ସହ ଦୋଷୀଙ୍କୁ ଛଡ଼ାଯିବନି ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ମାଳ ମାଳ ତ୍ରୁଟି ଥିବା ନେଇ ପ୍ରମେୟରେ ମଧ୍ୟ ଖବର ପ୍ରକାଶ ପାଇବା ପରେ ରାଜ୍ୟବ୍ୟାପୀ ଆଲୋଚନା କରି ଆଲୋଡ଼ନ ସୃଷ୍ଟି ହୋଇଛି। ଅଭିଭାବକ ମହଲ ଓ ଶିକ୍ଷାବିତ୍ ତୀବ୍ର ପ୍ରତିକ୍ରିୟା ଜାହିର କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଏହି ଘଟଣାକୁ ଅତି ଗୁରୁତର ସହ ନେଇଛନ୍ତି। ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ପାଇଁ ଲୋକସେବା ଭବନସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଆଜି ପିଲାଙ୍କ ଏସବୁ ବହିଗୁଡ଼ିକ ବୁହାଯାଇଥିଲା। ଯେଉଁଠି ତ୍ରୁଟି ରହିଛି, ତାକୁ ଚିହ୍ନଟ କରିବାକୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ନିଜେ ବସି ପ୍ରତିଟି ଭୁଲର ସମୀକ୍ଷା କରିଥିଲେ। ପିଲାଙ୍କ ପାଠପଢ଼ା ବହିରେ ଏଭଳି ଭୁଲକୁ ନେଇ ମୁଖ୍ୟମନ୍ତ୍ରୀ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସୂତ୍ର ଅନୁସାରେ, ତାଗିଦ ଭରା ସ୍ୱରରେ ମୁଖ୍ୟମନ୍ତ୍ରୀ କହିଥିଲେ, ତୃଣମୂଳ ସ୍ତରରୁ ଉପର ସ୍ତର ଯାଏଁ ଯେଉଁଠି ବି ଅବହେଳା ହୋଇଛି, ସମସ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ପିଲାମାନଙ୍କ ଭବିଷ୍ୟତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାହିଁକି ଏମିତି ହେଲା, କେଉଁ ସ୍ତରରେ ଭୁଲ ରହିଲା, ସବୁର ଅନୁଧ୍ୟାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ 3 ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି ଏବଂ ଏହି ଉଚ୍ଚସ୍ତରୀୟ କମିଟି ପାଠ୍ୟପୁସ୍ତକ ତ୍ରୁଟି ଅନୁଧ୍ୟାନ କରିବେ। କେଉଁ ଅଧିକାରୀ ଓ ସଂସ୍ଥା ଏଥିପାଇଁ ଦାୟୀ, ତାହା କମିଟି ଖୋଜି ବାହାର କରିବ। 7 ଦିନ ମଧ୍ୟରେ କମିଟି ତା'ର ରିପୋର୍ଟ ଦାଖଲ କରିବେ। ତ ବର୍ତ୍ତମାନ ଯାହା ବି କିଛି ଅପଡ଼େଟ୍ ଆସିଥିଲା, ଏ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଜଣାଇଦେଲି। ବର୍ତ୍ତମାନ ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।